प्रश्नजुक्त साहू आपको स्वागत आम जो 5G लॉन्च कर देश में आलोचना करते बर्तमान ओडिशा रे आसुची 5G कौन कहे देखु बहुत माने जल्दी आसला कहीं देखो जो, जो, जो जानुरी 26 सुधा आसवर था कौन हो आम जो 5G आस जाऊँगी आगुरी भी देखो तो ट्रायल भी मानते भुवनेश्वर में भी बहुत गुड़े लोग पिला मानते कहते आगुरी 5G जो ट्रायल भी आस जाऊला आगुरी का एक्चुअली अफिसीयली लॉन्च हम आउर 5G आसले तो आम तो जानते बहुत मानते स्पीड आप जहाँ कहते स्पीड 10 times रु 15 times बढ़ी जा आमर समय बंचिबो तापरे जो बफरिंग जिनस रहिबोनी कॉल ड्रॉप आउ हबोनी तापरे भी आमर ए जो देखंतु जो गुडा बैंडविड्थ माने बहुत बेसी बैंडविड्थ रहिबो आउ भी जा कोथले अपन डाउनलोड भी बड बड वीडियो भी चाहिले डाउनलोड करि परिबा सेतु आमर जो इंटरनेट ब्राउजिंग रो फ्लेक्सिबिलिटी बढ़ी जिबो सेटाला आउ तो बहुत सुविधा अछि किंतु आम कॉमन लोकन पई ए जिनस गुडा एडवांटेज रहिबो आज्ञा जो 5G वर्तमान ओडिशा रे लॉन्च होबा जाउछ ओडिशा रे अनेक अंचल एमती रहिछ उपांत अंचल जोठी नेटवर्क काम देनी 4G बिल्कुल आमे कहबा स्पीड न थाए सेई जगह रे 5G काम करिवो अरे ने जोठी वर्तमान जहा माने 5G आसुची प्रथम तो शहर अंचल रे आसीबो आ जोठी 4G भलरे चालछ सेई जगह रे 5G आसीबो माने तांकर जो दी प्रकार 5G अछि गोटे पूरा स्टैंड अलोन आ गोटे नॉन स्टैंड अलोन जो आम नॉन स्टैंड अलोन रे चलो माने कौन ना जो थे स्टैंड अलोन रे कौन ना पूरा सेपरेट इंस्ट्रूमेंट लगाती 5G पाई आ पूरा प्योर 5G आसे माने 100 Mbps माने 1 Gbps जाए जाए माने स्पीड किंतु जो वर्तमान जहाँ आसो से 300-400 Mbps भितर रहिबो आउ सेई 4G नेटवर्क टा अपडेट हो 5G रे सेतपई जो अंचल रे 4G ठीक रे चालुतबो सेई अंचल रे 5G चालुबो अर्थात जदि आमे लोकंकु सरल रे बुझैबा ताले जो मानकर वर्तमान 4G मोबाइल रहिछि जोटा 4G को सपोर्ट करूछि एवं चालिछि सेटा वर्तमान सेई मोबाइल रे ही अप्लाई होइ परिबो 5G ना पुनी तापई अलगा किछि व्यवहार करबा पड़िबो हाँ देखो जो सीम टा अच्छी से 4G सीम चेंज करिया दरकार नहीं आपणकर जो इंटर माने जो 5G पाई 5G एनेबल्ड फोन टा दरकार जदि आपण ए अल्प दिन तले वर्षे तले 1.5 वर्ष तले किणथिबे आउ किणला बेले देखिथिबे 5G एनेबल अछि ताले आसीबो और नहले आपनको चेक करियो पड़िबो जाय कि जे धरंतु आपनकर जिओ रो एप अछि किंबा जो माई जिओ एप किंबा एयरटेल एप भितरे चेक करिवे जे आपनकर 5G एनेबल अछि कि नै फोनटा और नेटवर्क को जाय कि आपन नेटवर्क जिबे तापर सिम को चूज करिवे सिम भितरे आपनकर जो थिबो नेटवर्क रो ना थिबो आ ता पाखरे लेखा हितबो 3G 4G 2G जो सबटु ऊपर 5G थिबो जदि 5G लेखा थिबो ताले आपन चूज कर देबे 5G आ जदि 5G नाही ताले उडा नुवा सेट किनेव पडियो नले 4G सिम रे आसीबोनी आज्ञा जेहेतु आसंता काली आमे कहबा जो विधिवद्ध भाबे ओडिसा रे आसीबा को जाउची एवं प्रजुक्ति कंपनी स्टार्टअप संस्था सी डॉट रे प्रदर्शनी हेबो एठी तो 66 टी शहर रे 5G सेवा जोगा जाउची एवं वर्तमान भुवनेश्वर कटक मिसले 68 टी शहर हेजबो पहुचिबो तो या द्वारा आमे केते बेनिफिट आमे कहि परबा लोकन को पाखरे पहुचिबो एवं आ गोटे कथा हैला जो शिक्षा स्वास्थ्य कृषि ए क्षेत्र रे केते डेवलपमेंट आनिबो कहा जाउची हाँ देखो जो एक्चुअली 5-6 फील्ड रे बेसी बेनिफिट आसीबो आपण जेम कहले जेम हेल्थ हेल्थ एग्रीकल्चर तापरे जो लॉजिस्टिक्स इंफ्रास्ट्रक्चर एजुकेशन ये सब लाइन रे माने आपण को पूरा ड्रास्टिकली चेंज आसीबो केमते देखो तो धरंतु आपण अबे शिक्षा केते जो हेल्थ कथा कहउछन्ती हेल्थ रे देखो जो आमर जो रिमोटली रोबोटिक ऑपरेशन हे परिवो तापरे धरंतु गोटे डॉक्टर अछन्ती फॉरेन रे आउ एठी ऑपरेशन होबार थिबो से सेठु रहै कि रोबोट थ्रू रे ऑपरेशन कर परिवे द्वितीय आपण देखो जो आमर जो रेकॉर्ड गुडा रहउछि पेशेंट मानको रेकॉर्ड सेटा भी सब आपनकर ऑनलाइन रे रही परिबो आ जो बहुत जल्दी एक्सेस करियोबो तापर भी डॉक्टर माने भी अपन जो टेलीमेडिसिन रे देखंदु डॉक्टर माने फ्रंट टू फ्रंट पेशेंट रो देखि के कथा हला वाला हे परिबे आगुरु सेटा इंटरनेट स्लो होतला हो नथला एबे पूरा फ्रंट टू फ्रंट जब लागबो जे देखा है कि कथा होचंती
ସେମିତି ମାନେ ମେଡିସିନରେ ବହୁତ ଜିନିଷ ଧରନ୍ତୁ ଗୋଟେ ଜାଗାରେ ମେଡିସିନ ପହଞ୍ଚି ପାରୁନି କିମ୍ବା ଯୋଉ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ବେଳେ ବା ଲିଭର ଟ୍ରାନ୍ସପ୍ଲାଣ୍ଟ ବେଳେ ଯେତେବେଳେ ଦେଖୁଥିବେ ଗୋଟେ ଗାଡ଼ିରେ ଯାଉଛି ଗଲାବେଳକୁ ଲେଟ୍ ହେଇଯାଉଛି ସେ ଜିନିଷ କ'ଣ ଆମ ଡ୍ରୋନ୍ରେ ପଠେଇ ପାରିବା ଆଉ ଯେତେ ଫାଷ୍ଟ ଥିବ ଇଣ୍ଟରନେଟ୍ କଟିବନି ମାନେ ହେଲ୍ଥରେ ଆପଣଙ୍କର ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସିବ ସେମିତି ଏଗ୍ରିକଲଚରରେ ବି ଆମର ପାଣିପାଗରେ ବି ଆମେ ଜାଣିପାରିବା କେତେବେଳେ କ'ଣ ହବ କାହିଁକିନା ଯୋଉଟା ଯେତେ ସ୍ପିଡ୍ ଅଧିକ ଥିବ ଆପଣ ଯୋଉ ପ୍ରେଡିକ୍ସନଟା ସେତେ ଆକୁରେଟ୍ ହବ ସେମିତି ଆପଣ ଦେଖିବେ ବହୁତ ଜିନିଷରେ ବେନିଫିଟ୍ ଅଛି ଯେମିତି ଟ୍ରାନ୍ସପୋର୍ଟେସନରେ ଦେଖନ୍ତୁ ବିନା ଡ୍ରାଇଭର ବାଲା କାର୍ ଚାଲିପାରିବ ତାପରେ ମାନେ ଇଣ୍ଟରନେଟ୍କୁ ଡିପେଣ୍ଡ କରିକି ଯୋଉ ଯୋଉ ଜିନିଷ ଗୁଡା ଚାଲୁଥିବ ସେଥିରେ ମାନେ ବହୁତ ଫାଷ୍ଟ ଫାଷ୍ଟ ଆସିଯିବ ଆଉ ଆପଣ ଦେଖିବେ ବହୁତ ଗୁଡ଼ିଏ ଗେମ୍ ଡେଭଲପ୍ ହବ ଅନଲାଇନ୍ରେ ଗେମ୍ ସବୁ ଦେଖିବେ ଡେଭଲପ୍ ହବ ଆଉ ଗେମ୍ରେ ଲୋକ ବି ମାନେ ଆମ ସଫ୍ଟୱେୟାର କମ୍ପାନୀ ମାନେ ବହୁତ ବିଜନେସ୍ କରିବେ କାହିଁକିନା ଆମର ହିଁ ଇଣ୍ଡିଆରେ ପ୍ରାୟ ସବୁ ଗେମ୍ ଡେଭଲପମେଣ୍ଟ କମ୍ପାନୀ ଗୁଡା ଇଣ୍ଡିଆରୁ ଥାନ୍ତି ସେଗୁଡା ବି ଚାଲିବ ସେଥିପାଇଁ ମାନେ ସବୁ ପ୍ରକାର ଭଲ ହିଁ ଭଲ ହବ ଆଜ୍ଞା ଏଇ ଯୋଉ 5G କଥା କହିବା ଏଇଟା ୱାୟାରଲେସ୍ ବ୍ରଡ୍ବ୍ୟାଣ୍ଡ ଇଣ୍ଟରନେଟ୍ ସେବା ରହୁଛି ଏବଂ ତିନି ପ୍ରକାର ରହୁଛି ବ୍ରଡ୍ବ୍ୟାଣ୍ଡ ଲୋ ମିଡିୟମ ଏବଂ ହାଇ ସେ ସମ୍ପର୍କରେ ଦର୍ଶକଙ୍କୁ ଅପଡେଟ୍ କରିବେ ହଁ ଦେଖନ୍ତୁ ଯୋଉଟା ମାନେ ଯୋଉ ବ୍ରଡ୍ବ୍ୟାଣ୍ଡର ସ୍ପିଡ୍ ଅନୁସାରେ ତିନି ପ୍ରକାର ଅଛି ତିନି ପ୍ରକାର ଭିତରୁ ଦେଖନ୍ତୁ ଯୋଉଟା ମାନେ ଯୋଉଠି ଲୋ ଏଣ୍ଡରେ ଆସୁଛି ମାନେ କ'ଣ ନା ଯୋଉଟା ପ୍ରାୟ ଆପଣ ଦେଖିବେ ଗାଁ ଏରିଆରେ ଦିଆହବ ମାନେ ଲୋ ଥିବ କିନ୍ତୁ ସେଟା ସବୁଆଡେ ଯାଇପାରିବ ମାନେ ଚାରିଆଡେ ଦେଇ ହବ କନେକ୍ଟିଭିଟି ଯୋଉଟା ଜିଓ ନେଇଛି ସେଇଟା ମାନେ ଟିକେ ଲୋ ଏଣ୍ଡ ଥିବ କିନ୍ତୁ ସବୁଆଡେ ସେ ଦେଇପାରିବ ଦ୍ୱିତୀୟ ଜିନିଷ ହେଲା ଟିକେ ମିଡିୟମ ଥାର୍ଡ ହେଲା ହାଇସ୍ପିଡ୍ ହାଇସ୍ପିଡ୍ ଯୋଉଟା ସେଟା ହେଲା ମୁଁ ଯୋଉଟା କହୁଥିଲି ମାନେ ପିଓର ବ୍ରଡ୍ବ୍ୟାଣ୍ଡ ଯୋଉଟା ସରି ପିଓର 5G ଯୋଉଟାରେ ଆପଣଙ୍କର GBPS ରେ ଆସିବ ଆଉ ଯୋଉ ମିଡିୟମ ଯୋଉଟା ଆମେ ବର୍ତ୍ତମାନ ଯୋଉଟା ପାଇବା ଯୋଉଟା ମାନେ ଆମର 40 MBPS 50 MBPS 100 MBPS ଏମିତି ସ୍ପିଡ୍ରେ ଆସିବ କି ତା ଉପରେ ଯାଏ ଆସିବ ମାନେ ସ୍ପିଡ୍ ଅନୁସାରେ ଏମିତି ଆମର ତିନି ଭାଗରେ ବିଭକ୍ତ ହେଇଛି ଆଉ ଯୋଉଟା ଦେଖିବେ ବେଶୀ ସ୍ପିଡ୍ ସିଏ ବହୁତ ପାଖାପାଖିରେ ଆପଣଙ୍କୁ ଇନଷ୍ଟ୍ରୁମେଣ୍ଟ ଲଗେଇବା ଦରକାର ପାଖାପାଖି ମାନେ ଖର୍ଚ୍ଚ ବହୁତ ଯୋଉଟା ଲୋ ସ୍ପିଡ୍ ସେଥିରେ କଣ ହବ ନା 4G ନେଟୱାର୍କଟା ବି ଅପଗ୍ରେଡ୍ କରିଦେଲେ ସେଟା 5G ରେ ହେଇଯିବ ଆଉ ସେଥିରେ ମାନେ ଇନଷ୍ଟ୍ରୁମେଣ୍ଟ ଗୁଡା ଦୂରରେ ଦୂରରେ ଲଗେଇଲେ ଚଳିବ କାହିଁକିନା ସ୍ପିଡ୍ଟା କମ୍ ଆଉ ଯୋଉଥିରେ ସ୍ପିଡ୍ ଅଧିକ ସେଥିରେ ବେଶୀ ଖର୍ଚ୍ଚ ଆଉ ପାଖାପାଖି ଇନଷ୍ଟ୍ରୁମେଣ୍ଟ ଲଗେଇବା ଦରକାର ଆଜ୍ଞା ଏଇ ସରଳୀକରଣ ଯୋଉ କରାଯାଉଛି ଧୀରେ ଧୀରେ ଯୋଉ ଡେଭଲପମେଣ୍ଟ କରାଯାଉଛି ଲୋକଙ୍କୁ ତ ଫାଇଦା ହବ ଏବଂ ତା ସହିତ ଆମେ ଯଦି ବର୍ତ୍ତମାନର ସମୟ ଦେଖିବା ତାର କିଛିଟା ନେଗେଟିଭ ଇମ୍ପାକ୍ଟ ବି ରହୁଛି କାରଣ ଡକ୍ଟର ସାହୁ ଦେଖନ୍ତୁ ଯଦି ହ୍ୟାକର୍ସ ମାନଙ୍କ କଥା କହିବା ସେମାନଙ୍କୁ ମଧ୍ୟ ଫ୍ରାକ୍ସନ ଅଫ୍ ସେକେଣ୍ଡ ଲାଗିବ ହ୍ୟାକ୍ କରିବା ପାଇଁ ଅବା କିଛି ବି ତାଙ୍କର ସେମାନେ ଯୋଉ ସଦୁପଯୋଗ କରିବା ଦୁରୁପଯୋଗ କରିବା ପାଇଁ ହଁ ସେ ସବୁ ଜିନିଷର ଭଲ ଥିଲେ ଖରାପ ବି ଅଛି ଏଇଥିରେ କ'ଣ ହବ ନା ଦେଖନ୍ତୁ ଆପଣଙ୍କର ଯେତେବେଳେ 5G ଆସିଯିବ ଲୋକ ବହୁତ ଇଣ୍ଟରନେଟ୍ରେ କନେକ୍ଟେଡ୍ ହେଇକି ରହିବେ ଆଉ ବହୁତ ଗୁଡ଼ିଏ ଯେମିତି ମୁଁ ଆଗରୁ କହୁଥିଲି ଇନଷ୍ଟ୍ରୁମେଣ୍ଟ ଗୁଡା ବି କନେକ୍ଟେଡ୍ ହେଇଯିବ ବହୁତ ଧରନ୍ତୁ ବର୍ତ୍ତମାନ ଆପଣ ଖାଲି ଗୋଟେ ମୋବାଇଲଟେ ୟୁଜ୍ କରୁଛନ୍ତି ଯେତେବେଳେ ଆପଣଙ୍କର 5G ଆସିବ ସ୍ପିଡ୍ ବଢିଆ ହବ ଲୋକମାନେ ବି ଆଜିକାଲି ସବୁ କ'ଣ ଆପଣଙ୍କର ଦେଖନ୍ତୁ ସ୍ମାର୍ଟ ଟିଭି ସ୍ମାର୍ଟ ଫ୍ରିଜ୍ ସ୍ମାର୍ଟ ଆପଣଙ୍କ ୱାଚ୍ ମାନେ ବହୁତ ଜିନିଷ ସବୁ ଇଣ୍ଟରକନେକ୍ଟେଡ୍ ହେଇଯାଉଛି ହେଲା ବେଳକୁ ଆମେ କ'ଣ କରିବା ଆମେ ଜାଣିନଥିବା ଆମ ଅଜାଣତରେ ଯେତେ କନେକ୍ସନ୍ ରହିଲା ମାନେ ଆମର କ'ଣ ହବ ସେତେ ଏକ୍ସପୋଜ୍ ହେଲେ ଆମେ ସିଏ କ'ଣ କରିବେ ଧରନ୍ତୁ ଗୋଟେ ବି ଫ୍ରଡ୍ ବି ଏମିତି ବି ଷ୍ଟାର୍ଟ ହେଲାଣି ଆପଣଙ୍କ ସ୍ମାର୍ଟ ଟିଭିରେ ସ୍ମାର୍ଟ ଟିଭିକୁ ୟୁଜ୍ କରିକି ସେ ଯୋଉ ସ୍ମାର୍ଟ ଟିଭିରେ ଯୋଉ କ୍ୟାମେରା ରହୁଛି ତାକୁ ୟୁଜ୍ କରିକି ସେମାନେ ଫ୍ରଡ୍ ମାନେ କ'ଣ କରୁଛନ୍ତି ନା ବେଡରୁମ୍ର ସିନ୍ ଗୁଡା ମାନେ ଭିଡିଓ ରେକର୍ଡିଂ କରିକି ଇଏ କରୁଛନ୍ତି CCTVରୁ ନେଇଯାଉଛନ୍ତି କିମ୍ବା ସେ ସ୍ମାର୍ଟ ଟିଭି ଥ୍ରୁରୁ ନେଇକି ବ୍ଲାକମେଲ୍ କରୁଛନ୍ତି ମାନେ ଏମିତି ବି ହଉଛି ସେଇଥିପାଇଁ ଯେତେବେଳେ ବି ଏତେ ଇଣ୍ଟରନେଟ୍ କନେକ୍ଟେଡ୍ ହେଇଯିବ ଯେତେ ଲୋକ ବି ବହୁତ ଆସିବେ ୟୁଜ୍ କରିବେ ଯେତେ ଲୋକ ବେଶୀ ୟୁଜ୍ କରିବେ ସେତେ ବେଶୀ ଫ୍ରଡ୍ ହବ ଆଉ ଆପଣ ବି ଯାହା କହୁଥିଲେ ଫ୍ରଡ୍ ମାନଙ୍କୁ ବି ଏବେ ବହୁତ ଜଲ୍ଦିରେ ସେମାନେ ଫଟାଫଟ କରିପାରିବେ ଫଟାଫଟ ଟ୍ରାନ୍ସଫର କରିପାରିବେ ସେଇଥିପାଇଁ 5G ଆସିଲେ ବି ଆମକୁ ସେମିତି ଆୱାରନେସ୍ ପ୍ରୋଗ୍ରାମ ବି ଆମକୁ ବଢେଇବାକୁ ପଡିବ ସରକାରକୁ ଆଉ ମିଡିଆକୁ ଯେ କେମିତି ଆମେ ଆୱେର ହବା ଏ ନୂଆ ନୂଆ ପ୍ରକାର ଟେକ୍ନୋଲୋଜିରେ ଏବେ ବି ଦେଖନ୍ତୁ ଆଉ ଗୋଟେ ପ୍ରକାର ଫ୍ରଡ୍ ଆସିବ ଲୋକଙ୍କୁ ଫୋନ କରିକି କହିବେ ଆପଣଙ୍କ 4G ଅଛି ଆମେ 5G କରେଇଦବୁ ଏହା କରନ୍ତୁ ସେୟା କରନ୍ତୁ OTPଟା ଦିଅନ୍ତୁ ସେଇଥିରେ ବି ଏବେ ଦେଖନ୍ତୁ ବହୁତ ଗୁଡ଼ିଏ ଫ୍ରଡ୍ ହବ ଯେହେତୁ ଓଡ଼ିଶାରେ ଏବେ ଲଞ୍ଚ ହବ ଦେଖିବେ ଓଡ଼ିଶାରେ ବି ବହୁତ ଗୁଡ଼ିଏ ଫ୍ରଡ୍ ହବ ଆମେ କନେକ୍ସନ ଚେଞ୍ଜ କରେଇଦବୁ ବଢେଇଦବୁ କହିକି ଲୋକଙ୍କଠୁ OTP ନେଇଯିବେ ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେବେ ସେଥିପାଇଁ ଆୱେରନେସ୍ ବି କରିବା ଦରକାର ସରକାରଙ୍କୁ ଆଉ ମିଡିଆକୁ
ଆଜ୍ଞା, ସମସ୍ତେ ଆୱାରନେସ ତ କ୍ରିଏଟ କରିବା, କିନ୍ତୁ ତା ସତ୍ତ୍ୱେ ହୁଏତ ଯେଉଁମାନେ ହ୍ୟାକର ସେମାନେ ନିଶ୍ଚିତ ଏହା ଦ୍ୱାରା ଫଳପ୍ରଦ ହେବେ। ଶ୍ରୀଯୁକ୍ତ ସାହୁ, ଯଦି ଆମେ 5G ର ବର୍ତ୍ତମାନର ସମୟରେ ଯେଉଁ ଆମେ କହିବା ୟୁଜ୍ କେମିତି କରିବା, ଲୋକମାନେ ଯେହେତୁ ଆମେ ଆରମ୍ଭରୁ କହିଲେ ଯେଉଁମାନଙ୍କର 5G ସପୋର୍ଟ ଥିବ ମୋବାଇଲ ସେଇଟା କାମ କରିବ, ନହେଲେ ଆପଣଙ୍କୁ ବଦଳେଇବାକୁ ଫୋନ୍ ପଡ଼ିବ। ତାଦ୍ୱାରା କେତେ ଆମେ ଯଦି 5G ର ନେଟୱାର୍କକୁ ଆଡପ୍ଟ କରୁଛେ ତାର କେତେ ଖର୍ଚ୍ଚ ହେବ, ବର୍ତ୍ତମାନ ସମୟରେ ଯେତିକି ଆମେ ମୋବାଇଲର ସିମ୍ ପିଛା ଖର୍ଚ୍ଚ କରୁଛେ ଆଉ କେତେ କ'ଣ ଖର୍ଚ୍ଚ ବଢ଼ିବ ନା ଖର୍ଚ୍ଚ କମିବ, ଏସବୁ ଦିଗକୁ ଯଦି ତର୍ଜମା କରିବା କ'ଣ କହିବେ? ଦେଖନ୍ତୁ, ବାହାରେ ଯେଉଁମାନେ ଅଲରେଡି ଯେମିତି ହାଇଦ୍ରାବାଦ, ବାଙ୍ଗାଲୋର, ଦିଲ୍ଲୀ, ଯୋଉ ଯୋଉ ମେଟ୍ରୋ ଜାଗାରେ ଷ୍ଟାର୍ଟ ହେଇଗଲାଣି, ସେମାନଙ୍କର ସେମାନେ କଣ କହୁଛନ୍ତି ନା, ଯୋଉଗୁଡା ପୋଷ୍ଟ ପେଡ୍ ଯୋଉଗୁଡା ମୋବାଇଲ ଯୋଉଟା, ତାଙ୍କର ରେଟ୍ କିଛି ବଢ଼ିନି, ମାନେ ସେମ୍ ରେଟ୍ରେ ସେମାନେ 5G ପାଉଛନ୍ତି, କିଛି ଅସୁବିଧା। ଯୋଉଟା ଯୋଉଟା ପ୍ରିପେଡ୍, ପ୍ରିପେଡ୍ ରେ ରେଟ୍ କଣ ଆସୁଛି ନା, ଯେ ଧରନ୍ତୁ ଗୋଟେ ଏୟାରଟେଲ୍ ର ରେଟ୍ ଅଛି 3 ମାସକୁ 650 rupees ଅର୍ ସମଥିଙ୍ଗ, ମାନେ 220 ଟଙ୍କା 230 ଟଙ୍କା ପର ମନ୍ଥଲି ପଡୁଛି। ସେମିତି ଜିଓ ର ବି ରେଟ୍ ଅଛି ଯେ 249 ମାନେ 249 ଟଙ୍କା ପ୍ରତି ମାସ, ମାନେ ସେଇ ଡାଟା ପ୍ଲାନ୍ ରହୁଛି। ମାନେ ଆମର ରେଟ୍ ସେମିତି କିଛି ଅଧିକ ନାହିଁ, 250 ଟଙ୍କାରେ ଆମେ ଯଦି 5G ପାଇବା, ଆଉ ଡେଲି ଡାଟା ରହୁଛି 1.5 GB 2 GB ର ଡାଟା, ମାନେ ଆମର ସେତେ ରେଟ୍ ବଢ଼ିବନି। ଯେହେତୁ ରେଟ୍ ବଢ଼ିବନି, ଅଲମୋଷ୍ଟ ସେଇ 4G ରେଟ୍ରେ ଆମେ 5G ପାଇଯିବା। ଖାଲି ଗୋଟେ ପ୍ରୋବ୍ଲେମ୍ ହବ ଯେ ଆମକୁ ହ୍ୟାଣ୍ଡସେଟ୍ ଗୋଟେ କିଣିବାକୁ ପଡିବ, ଯାହାର ଟିକେ ପୁରୁଣା ମୋବାଇଲ ଅଛି, ବର୍ଷେ 2 ବର୍ଷ 3, ମାନେ ଯିଏ କିଣିଥିବ ସିଏ 5G ଥିବ, ଆଉ ଯାହାର ତା ପୂର୍ବରୁ କିଣିଥିବେ ସେମାନଙ୍କୁ ଟିକେ ଚେଞ୍ଜ କରିବାକୁ ପଡିବ, ସେମାନେ 5G ଫୋନରେ ଯାହା ଖର୍ଚ୍ଚଟା ହବ, ନହେଲେ ଏଇ ଯୋଉ ପ୍ରତି ମାସ ଯୋଉ ଖର୍ଚ୍ଚଟା ରହୁଛି ସେଇଟା ସେତେ ଅଧିକ ନାହିଁ, ମାନେ 5G ର କଷ୍ଟ ସେତେ ଅଧିକ ହବନି। ଆଚ୍ଛା, ଆଉ ଗୋଟେ କମନ୍ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରୁଛି, ଯେଉଁମାନଙ୍କର ସପୋଜ ଆମେ 5G ଆସିଲା, ଇଣ୍ଟରନେଟ୍ ସ୍ପିଡ୍ ବଢିବ, ୟୁଜର୍ସ ମାନେ ଉପକୃତ ହେବେ, କିନ୍ତୁ ସପୋଜ ଜଣେ ଲୋକ ଚାହିଁବନି 5G ବ୍ୟବହାର କରିବା ପାଇଁ, କ'ଣ ସେ ସେଇ ସମାନ 4G ରହିପାରିବ ନା ବାଧ୍ୟ ଚେଞ୍ଜ କରିବା ପାଇଁ? ନା ନା ନା, ସେମିତି ନାହିଁ। ଏବେ ଦେଖନ୍ତୁ, ଯାହାର 3G ଅଛି ସେ 3G ୟୁଜ୍ କରୁଛି, 4G କି ୟୁଜ୍ କରୁନି, ମାନେ ତାର ଅପସନ୍ ଅଛି। ଆପଣଙ୍କର ଯଦି 4G ଫୋନଟେ ରଖିବ ସେ ତାର 4G ଚାଲିବ, ତା ଦେହରେ କିଛି ଅପସନ୍ ନାହିଁ। ଯଦି ଆପଣ 5G ଧରନ୍ତୁ, ଗୋଟେ ଫୋନରେ 5G ହ୍ୟାଣ୍ଡସେଟ୍ ଅଛି କିନ୍ତୁ ତାକୁ 5G ଦରକାର ନାହିଁ, ସେ ସେଟିଂ ଭିତରେ ଯାଇକି 4G ସିଲେକ୍ଟ କରିଦେବ, କଲେ ତାର 5G କନେକ୍ସନ୍ ଆସିବନି କି 5G ର ସେ ଡାଟା ପ୍ଲାନ୍ ନବନି। ସେ ଯଦି ଲୋକ ଚାହିଁବନି, ସେ ସେଇ 4G ଯେମିତି ଚାଲିଛି ସେମିତି ଚଲେଇବ ସେ। ଆଉ ବି ଦେଖନ୍ତୁ, 4G 5G ଭିତରେ ଆମର ସେମିତି ଯୋଉମାନେ ଦେଖନ୍ତୁ ଫାଇବର କନେକ୍ସନ୍ ୟୁଜ୍ କରୁଛନ୍ତି, ଧରନ୍ତୁ ଜିଓ ଫାଇବର କି ଏୟାରଟେଲ, ସେମାନେ ସେଇ ସ୍ପିଡ୍ ଆମେ ପାଉଛୁ ଆକ୍ଚୁଆଲି, ଧର 30 MBPS 40 MBPS ସେମିତି ପାଉଛନ୍ତି, ପାଇକି ଆମେ ମୋବାଇଲରେ ଧରନ୍ତୁ ସେୟାର କରିଦେଇକି ଆମେ ୟୁଜ୍ କରୁଛନ୍ତି, ସେ ଯୋଉମାନେ ସେଇଭଳିଆ ୟୁଜର ସେମାନଙ୍କୁ ସେତେ କିଛି ଲାଗିବନି, ସେଥିପାଇଁ ସେମାନଙ୍କୁ ବି ଫାଇଭ ଜି ପାଇଁ ହ୍ୟାଣ୍ଡସେଟ୍ କିଣିବା ଦରକାର ନାହିଁ। କିନ୍ତୁ ଯୋଉମାନଙ୍କୁ ଦରକାର ଯେ ଆମେ ବହୁତ ଫାଷ୍ଟରେ କରିବୁ ଇଣ୍ଟରନେଟ୍, ଆଉ ଗୋଟେ ଚେଞ୍ଜ ସହିତ ଆମେ ବି ଆଡପ୍ଟ କରିବୁ ନିଜକୁ, ସିଏ ଗୋଟେ ମୋବାଇଲ କିଣିବେ, ତାଙ୍କର ଟିକେ ଖର୍ଚ୍ଚ ହବ, ନହେଲେ ଆପଣ ଯାହା କହୁଛନ୍ତି ବିଶେଷ କିଛି ଡିଫରେନ୍ସ ରହୁନି। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ସାଇବର ଏକ୍ସପର୍ଟ ଥିଲେ ପ୍ରଶାନ୍ତ ସାହୁ, ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଯେହେତୁ ଓଡ଼ିଶାରେ ଆନୁଷ୍ଠାନିକ ଭାବେ ଆସନ୍ତାକାଲି ଲଞ୍ଚ ହେବାକୁ ଯାଉଛି 5G ଏବଂ ଏହାଦ୍ୱାରା କେତେ ବେନିଫିଟ୍ ହେବ ସେ ଦିଗରେ ଆମେ ଆଲୋଚନା କରୁଥିଲେ।